କେ 2021 ଆମର ନାଉଗାଁ ବ୍ଲକ ଜଗତସିଂହପୁର ଜିଲ୍ଲା ଏବଂ ସାରା ଓଡ଼ିଶା ସାରା ଭାରତବର୍ଷ ସାରା ପୃଥିବୀକି ଯେଭଳି ଶୁଭେଚ୍ଛା ଏବଂ ସମସ୍ତଙ୍କର ସୁଖକାମନା କରି ମୁଁ ଏତିକି 2021 କି ସ୍ୱାଗତ କରୁଛି। ସବୁ ସାରା ବିଶ୍ୱର ଯେମିତି ମଙ୍ଗଳ ହଉ 2000 ମସିହା ଭଳିଆ ଇଏ ସାରା ବିଶ୍ୱରେ ଯେଭଳି ପୁନରାବୃତ୍ତି ହେଇଥିଲା ସେଭଳି ନ ହଉ ଏବଂ ମୁଁ ପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ। ହେ ପ୍ରଭୁ ଜଗତନ୍ନାଥ, ତୁମେ ଯେମିତି ଭକ୍ତମାନଙ୍କୁ ଛାଡ଼ି ମନ୍ଦିର ଭିତରେ ଏକାକୀ ନିରୋଳାରେ ଏବଂ ଦୁଃଖରେ ରହିଲ, ସେଭଳି 2021 ନ ହଉ। ଭକ୍ତମାନଙ୍କ ପାଇଁ ତୁମର ଦ୍ୱାର ଖୋଲିଯାଉ ଏବଂ ରତ୍ନ ସିଂହାସନ ପାଖରେ ଭକ୍ତମାନେ ସମସ୍ତେ ଆପଣଙ୍କୁ ଦର୍ଶନ କରନ୍ତୁ ଏବଂ ମୁଣ୍ଡିଆ ମାରନ୍ତୁ। 2021 ଭଗବାନ ଜଗତନ୍ନାଥ ଜଗନ୍ନାଥ ଏ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ସାରା ଓଡ଼ିଶାରେ ସମସ୍ତଙ୍କର ସୁଖକାମନା କରି ମୁଁ ଏତିକି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆକୁଳ ନିବେଦନ କରୁଛି।